ଜୟ ଜଗନ୍ନାଥ। ଧାନ ମଣ୍ଡି ଖବର। ଯେଉଁମାନେ ଧାନ ପଞ୍ଜୀକରଣ କରିବା ପାଇଁ ଦେବୋତ୍ତର ଭୂମି ବା ଦିଅଙ୍କ ଜମି ଅଛି ବା ଚାଷବାସ କରୁଛନ୍ତି, ସେମାନେ ସୋସାଇଟି ଠାରେ ପଞ୍ଜୀକୃତ କରିପାରିବେ କି ନାହିଁ, ଯୋଉଟା କି ପ୍ରାୟ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍। କିଛି ଜମି ଦିଅଙ୍କ ନାଁ ଲେଖା ହେଇଯାଇଛି, ଶ୍ରୀ ଜଗନ୍ନାଥ ବିଜେ ସେମିତି ଲେଖା ହେଇଯାଇଛି ବା କୌଣସି ଦେବାଦେବୀଙ୍କ ନାମ ଲେଖା ହେଇଯାଇଛି। କୌଣସି ଜାଗାରେ ମାର୍ଫତ ବୋଲି ଲେଖା ହେଇଛି, ମାନେ ପର୍ଟିକୁଲାର ଲୋକ ଚାରି ପାଞ୍ଚ ଜଣ ନାଁରେ ମାର୍ଫତଦାର ଡିକ୍ଲେୟାର କରାଯାଇଛି। ସେ ତାହେଲେ ସେମାନେ କରିପାରିବେ ନା ଏମାନେ କରିପାରିବେ ନା ଉଭୟ କରିପାରିବେ? ବିଭିନ୍ନ ପ୍ରକାର ଜିନିଷ ଅଛି। ଆସନ୍ତୁ ଆସନ୍ତୁ ଜାଣିବା ପେପର କଟିଂ ମାଧ୍ୟମରେ। ସମ୍ବାଦ ପେପରରେ ବାହାରିଛି, ଯୋଉଟା କି ପେପର କଟିଂ ଭିଡିଓ ଉପରେ ରହିବ। ଠାକୁର ଜମି ଭୋଗ କରୁଥିବା ପୂଜକଙ୍କ ଦୁର୍ଦ୍ଦଶା ବଢିଲା। ମଣ୍ଡିରେ ଧାନ ବିକ୍ରି ସଂକ୍ରାନ୍ତରେ ଠାକୁର ଜମି ଭୋଗ କରୁଥିବା ପୂଜକଙ୍କ ଦୁର୍ଦ୍ଦଶା ବଢିଛି। ପୂର୍ବରୁ ସେମାନେ ଠାକୁର ଜମିର ମାର୍ଫତଦାର ଭାବେ ସ୍ୱ ଘୋଷଣା ପତ୍ର ଜରିଆରେ ଧାନ ପଞ୍ଜୀକରଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଯୋଉ ଚଳିତ ବର୍ଷ ନିୟମ କାନୁନ ଟାଇଟ୍ ହେଇଥିଲା, ଯାହା ଫଳରେ ଯୋଉ ଲିଗାଲ ହେୟାର ବା ଯୋଉ ଚାଷ କରୁଛି, ତାଙ୍କର ଟ୍ରଷ୍ଟ ଗୋଟେ ଅଛି, ଦେବୋତ୍ତର କମିଶନର ଟ୍ରଷ୍ଟ। ଯେଉଁ ଜମି ଗୁଡିକ ଦିଅଙ୍କର ବା ଭଗବାନଙ୍କ ନାମରେ ଅଛି, ସେମାନଙ୍କ ଗୁଡିକ ଦେବୋତ୍ତର କମିଶନର ଟ୍ରଷ୍ଟ ଗୋଟେ ଅଛି, ସେମାନେ ସେଠି ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ। ରେଜିଷ୍ଟ୍ରେସନ କରିବା ଫଳରେ ସେ ଦେବୋତ୍ତର ଯୋଉ ଟ୍ରଷ୍ଟ, ସେମାନେ ତାକୁ ଗୋଟେ ଆଲାଉ କରନ୍ତି ବା ଗୋଟେ ପରମିଶନ ଦିଅନ୍ତି ଯେ ନାଇଁ, ତମେ ଚାଷବାସ କରୁଛ ଠିକ, ତମ କାଗଜ ପତ୍ର ଅଛି, ତମେ ଧାନ ମଣ୍ଡିରେ ଦେଇପାରିବ। ଯୋଉ ଯାହା ଫଳରେ ସେମ ନିୟମ ଥିଲା, କିନ୍ତୁ କିଛି ଯୋଉମାନେ ମାର୍ଫତଦାର ଥିଲେ, ସେ ଆଜିର ଡେଟରେ ବି ବହୁତ ଏମିତି ମାର୍ଫତଦାର, ବହୁତ ଜମି ପଟ୍ଟା ଅଛି, ଯେଉଁଗୁଡ଼ିକ ଦେବୋତ୍ତର କମିଶନ ଟ୍ରଷ୍ଟରେ ପଞ୍ଜୀକୃତ ହୋଇପାରି ନାହାନ୍ତି। ଯେକୌଣସି କାରଣରୁ ହଉ କି କୋଉଠି ଅଧିକ ଲୋକ ଅଛନ୍ତି, ବର୍ତ୍ତମାନ ସହମତି ଦଉନାହାନ୍ତି କି ସେଥିରୁ ଅସୁବିଧା କିଛି ହଉଛି ଯେ ପାଞ୍ଚ ଜଣ ରାଜି ଅଛନ୍ତି, ଦି ଜଣ ରାଜି ହଉନାହାନ୍ତି, ବିଭିନ୍ନ ପ୍ରକାର କାରଣରୁ ଆଜି ଯାଏଁ ବି ସେମାନେ ପଞ୍ଜୀକୃତ, ମାନେ ଯୋଉ ଦେବୋତ୍ତର କମିଶନ ଟ୍ରଷ୍ଟରେ ପଞ୍ଜୀକୃତ ହୋଇପାରି ନାହାନ୍ତି। ଯାହାଫଳରେ ଇସ୍ୟୁ ବଢୁଛି। ସରକାରଙ୍କ ନିୟମ ଟାଇଟ୍ ହେଇଛି। ସେମାନେ ନିହାତି କହୁଛନ୍ତି ଆଲାଉ କରିବା ପାଇଁ ତାଙ୍କର ପରମିଶନ ଆଣ, ନହେଲେ ହେଇପାରିବ ନାହିଁ। ଯାହା ଫଳରେ ଦେବୋତ୍ତର ଟ୍ରଷ୍ଟରେ ଲୋକଙ୍କର ଭିଡ ଲାଗୁଛି। ସମସ୍ତେ କାଗଜ ପତ୍ର ଧରି ଦୌଡୁଛନ୍ତି ଦେବୋତ୍ତର କମିଶନର ଟ୍ରଷ୍ଟକୁ। ସକାଳୁ ସନ୍ଧ୍ୟା ତାଙ୍କ ଟ୍ରଷ୍ଟରେ ଗହଳି ଲାଗୁଛି, ଯୋଉଟା କି ତାଙ୍କୁ ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ କରିବାକୁ ପଡିବ। ଆଉ ଯୋଉମାନେ ରେଜିଷ୍ଟ୍ରେସନ କରି ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ନିଜର ଯୋଉ ଗୋଟେ ଆପ୍ଲିକେସନ ଲେଖି ଆଲାଉ କରିକି ଆଣିଲା ପରେ ଧାନ ମଣ୍ଡିରେ ଧାନ ଦେଇପାରିବେ। ଯୋଉମାନେ ନ କରିଛନ୍ତି, ସେମାନେ କରିବାକୁ ବାଧ୍ୟ। ଦେବୋତ୍ତର କମିଶନ ଟ୍ରଷ୍ଟରେ କଲେ ତାପରେ ଯାଇକି ସେମାନେ ଧାନ ଦେଇପାରିବେ। ଅଥବା ତା ବ୍ୟତୀତ କିଛି ଜିଲ୍ଲାରେ ମଧ୍ୟ ଯୋଉ ଦେବ ଯୋଉ ଜମି ଗୁଡିକ ମାର୍ଫତଦାର ଅଛନ୍ତି, ସେମାନେ ଜୀବିତ ଅଛନ୍ତି ବା ତାଙ୍କର ପିଢି ଜୀବିତ ଅଛନ୍ତି, ସେ କେସରେ ମଧ୍ୟ କିଛି ଜିଲ୍ଲାରେ ଆଲାଉ କରିଛନ୍ତି। କିନ୍ତୁ ସେମିତି କିଛି ନିୟମ କାନୁନ ଲିଖିତ ଆକାରରେ ଆମେ ପାଇନାହୁଁ। କିନ୍ତୁ ଯେତିକି ପେପର କଟିଂ ଲେଖା ହେଇଛି, ସେମାନେ କମିଶନର ଦେବୋତ୍ତର କମିଶନ ଟ୍ରଷ୍ଟରେ ପଞ୍ଜୀକୃତ କରିବାକୁ ପଡିବ। ପଞ୍ଜୀକୃତ ହେଲା ପରେ ଅଟୋମେଟିକ